ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଗାୟତ୍ରୀ ଟିଭି। ଶ୍ରୀମଦ୍ ଭଗବତ୍ ଗୀତାର ତ୍ରୟୋଦଶ ଅଧ୍ୟାୟଟି ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଯାହାକି 34 ଶ୍ଳୋକ ବିଶିଷ୍ଟ ଅଟେ। ଏହି ଅଧ୍ୟାୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କେଶବ, କ୍ଷେତ୍ର କ୍ଷେତ୍ରଜ୍ଞ, ଜ୍ଞାନ ଜ୍ଞେୟ, ପ୍ରକୃତି ଆଉ ପୁରୁଷ, ଏସବୁ ପ୍ରକୃତରେ କ'ଣ? ଏସବୁ ବିଷୟରେ ଜାଣିବା ପାଇଁ ମୋର ମନ ବ୍ୟାକୁଳ ହେଉଅଛି, ଦୟାକରି ଏସବୁ ବିଷୟ ମୋତେ ବୁଝାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଦେହ ବା ଶରୀର ହେଉଛି କ୍ଷେତ୍ର। ଯିଏ ଏ ଦେହ ଭିତରେ ମୁଁ ଆଉ ମୋର ବୋଲି କହୁଥାଏ, ସେହି ଆତ୍ମା ବା ଜୀବାତ୍ମା ହିଁ କ୍ଷେତ୍ରଜ୍ଞ ଅଟେ। ସକଳ କ୍ଷେତ୍ର ବା ଶରୀରରେ ମୁଁ ବିରାଜମାନ କରୁଥିବାରୁ ମୁଁ ହିଁ ସକଳ କ୍ଷେତ୍ରର ଅସଲ କ୍ଷେତ୍ରଜ୍ଞ ଅଟେ। କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଉଭୟଙ୍କୁ ତତ୍ତ୍ୱପୂର୍ଣ୍ଣ ଭାବରେ ଜାଣିବା ହେଉଛି ପ୍ରକୃତ ଜ୍ଞାନ। ଏହି କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ବିଷୟରେ ନାନାମୁନି ନାନାମତ ପୋଷଣ କରିଛନ୍ତି। କ୍ଷିତି ବା ପୃଥିବୀ, ଅପ୍ ବା ଜଳ, ତେଜ ବା ଅଗ୍ନି, ମରୁତ୍ ବା ପବନ, ବ୍ୟୋମ ବା ଆକାଶ, ଏହି ପଞ୍ଚମହାଭୂତ, ଚକ୍ଷୁ କର୍ଣ୍ଣ ଜିହ୍ୱା ନାସିକା ଚର୍ମ, ଏହି ପଞ୍ଚ ଜ୍ଞାନେନ୍ଦ୍ରିୟ, ରୂପ ରସ ଶବ୍ଦ ଗନ୍ଧ ସ୍ପର୍ଶ, ପଞ୍ଚ ଜ୍ଞାନେନ୍ଦ୍ରିୟର ଏହି ପାଞ୍ଚଟି ବିଷୟ, ମୁହଁ ହାତ ପାଦ ପାୟୁ ଉପସ୍ଥ ଏହି ପଞ୍ଚ କର୍ମେନ୍ଦ୍ରିୟ, ଏବଂ ଅହଙ୍କାର ବୁଦ୍ଧି ମୂଳ ପ୍ରକୃତି ଇଚ୍ଛା ଦ୍ୱେଷ ସୁଖ ଦୁଃଖ ଚେତନା ସଂଘାତ ଧୈର୍ଯ୍ୟ ଆଦି ବିକାର ଗୁଡ଼ିକର ସମଷ୍ଟିରେ ଏହି କ୍ଷେତ୍ର ବା ଶରୀର ଗଠିତ। ହେ ଅର୍ଜୁନ, ଛୋଟ ବଡ଼ ଭେଦଭାବ ବର୍ଜନ, ଆତ୍ମବଡ଼ିମା ଓ ଅହଙ୍କାର ପରିତ୍ୟାଗ, ଅହିଂସା କ୍ଷମା ସରଳତା ଆତ୍ମସଂଯମ ଗୁରୁସେବା ସଦାଚାର ସତ୍କର୍ମରେ ନିଷ୍ଠା ଇନ୍ଦ୍ରିୟ ଭୋଗରେ ଅନାସକ୍ତି ସ୍ତ୍ରୀ ପୁତ୍ର ସଂସାର ତଥା ଆତ୍ମୀୟଙ୍କ ପ୍ରତି ଅନାସକ୍ତ ଭାବ ଭଲମନ୍ଦ ମଙ୍ଗଳ ଅମଙ୍ଗଳରେ ସମଚିତ ହେବା ଈଶ୍ୱର ନିଷ୍ଠା ଆଧ୍ୟାତ୍ମ ଚିନ୍ତା ତଥା ପରମାତ୍ମାଙ୍କର ଦର୍ଶନ ପାଇଁ ବ୍ୟାକୁଳତା ହିଁ ପ୍ରକୃତ ଜ୍ଞାନ ଅଟେ। ଆଉ ଯାହା ସବୁ ଏହାର ବିପରୀତ ତାହା ହିଁ ଅଜ୍ଞାନ ଅଟେ। ଯାହା ଜ୍ଞାତବ୍ୟ ତତ୍ତ୍ୱ ଯାହାଙ୍କୁ ଜାଣିବା ନିହାତି ଆବଶ୍ୟକ, ସେହି ଅନାଦି ପରମ୍ବ୍ରହ୍ମ ସତ୍ ନୁହନ୍ତି କି ଅସତ୍ ନୁହନ୍ତି, ସେହି ପରମ୍ବ୍ରହ୍ମଙ୍କର ସବୁ ଦିଗରେ ଅଦୃଶ୍ୟ ହସ୍ତ ଅଦୃଶ୍ୟ ପାଦ ଅଦୃଶ୍ୟ ଚକ୍ଷୁ ଅଦୃଶ୍ୟ ମୁଖ ଆଉ ଅଦୃଶ୍ୟ କର୍ଣ୍ଣ ସର୍ବତ୍ର ପରିବ୍ୟାପ୍ତ। ଏ ସଚରାଚର ଜଗତର ସକଳ ପଦାର୍ଥ ଆଉ ଜୀବକୁ ଆବୃତ କରି ସେ ବିରାଜମାନ। ସେ ସ୍ୱୟଂ ନିଜେ ହିଁ ସମସ୍ତ ଇନ୍ଦ୍ରିୟ, ପୁଣି ଇନ୍ଦ୍ରିୟ ସୁଖର ପ୍ରକାଶକ ମଧ୍ୟ। ସମସ୍ତ ଇନ୍ଦ୍ରିୟକୁ ଧାରଣ କରିଥିଲେ ମଧ୍ୟ ସେ ଇନ୍ଦ୍ରିୟ ଶୂନ୍ୟ। ସେ ସମସ୍ତ ଜୀବଙ୍କ ଭିତରେ ପୁଣି ବାହାରେ ମଧ୍ୟ ବିଦ୍ୟମାନ। ସେ ଚର ପୁଣି ଅଚର। ସେ ସମସ୍ତ ଜୀବଙ୍କଠାରେ ଲାଗି ରହିଥିବାରୁ ଅଲଗା ଅଲଗା ଭାବେ ବିଭକ୍ତ ହେବା ପରି ପ୍ରତୀୟମାନ ହୁଅନ୍ତି, ମାତ୍ର ସେ ଅଲଗା ଅଲଗା ବିଭକ୍ତ ନୁହନ୍ତି, ସେ ଅବିଭକ୍ତ। ସେ ସମସ୍ତ ଜୀବର ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ପୁଣି ସଂହାରକର୍ତ୍ତା। ସେ ଅତ୍ୟନ୍ତ ନିକଟରେ ଅଛନ୍ତି, ପୁଣି ବହୁ ଦୂରରେ ବି ଅଛନ୍ତି। ସେ ସକଳ ଜ୍ୟୋତିର ଜ୍ୟୋତି ଏବଂ ସକଳ ଅନ୍ଧକାରର ପରମ ଅନ୍ଧକାର ଅଟନ୍ତି। ଏହା ହିଁ ଜ୍ଞାନ, ଏହା ହିଁ ଜ୍ଞେୟ। ମୋର ଭକ୍ତ ଏହା ତତ୍ତ୍ୱତଃ ଜାଣି ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି। ହେ ଅର୍ଜୁନ, କ୍ଷେତ୍ର କ୍ଷେତ୍ରଜ୍ଞ, ଜ୍ଞାନ ଆଉ ଜ୍ଞେୟ ଏ ବିଷୟରେ ତ ଜାଣିଲ, ଏଥର ପ୍ରକୃତି ଆଉ ପୁରୁଷ ପ୍ରସଙ୍ଗକୁ ଆସ। ପ୍ରକୃତି ବା ମୂଳ ପ୍ରକୃତି ଏବଂ ପୁରୁଷ ବା ଜୀବାତ୍ମା, ଏହି ଉଭୟ ହେଉଛନ୍ତି ଅନାଦି, ଯାହାକି ପରମ୍ବ୍ରହ୍ମଙ୍କର ଅଂଶବିଶେଷ। ସତ୍ତ୍ୱ ରଜ ଆଉ ତମ ରୂପକ ତ୍ରିଗୁଣରେ ପରିପୂର୍ଣ୍ଣ ସମସ୍ତ ପଦାର୍ଥ ତଥା ତ୍ରିଗୁଣରେ ପରିପୂର୍ଣ୍ଣ ରାଗ ଦ୍ୱେଷ ଆଦି ସମସ୍ତ ବିକାରଗୁଡ଼ିକ ମଧ୍ୟ ପ୍ରକୃତିରୁ ଉତ୍ପନ୍ନ ବୋଲି ଜାଣ। କାର୍ଯ୍ୟ ଓ କରଣ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ ବୋଲି କୁହାଯାଏ, ଏବଂ ସୁଖ ଦୁଃଖର ଭକ୍ତାପଣ ବା ସୁଖ ଦୁଃଖ ଭୋଗିବାରେ ଜୀବାତ୍ମାକୁ ହେତୁ ବୋଲି କୁହାଯାଏ। ପ୍ରକୃତିର ପଞ୍ଚମହାଭୂତରେ ତିଆରି ଏହି ଶରୀରଟାକୁ କାର୍ଯ୍ୟ କୁହାଯାଏ। ପ୍ରକୃତିର ତ୍ରିଗୁଣ ପରିପୂର୍ଣ୍ଣ ବିକାରଗୁଡ଼ିକ, ଯେମିତିକି ସକଳ ଇନ୍ଦ୍ରିୟ ମନ ବୁଦ୍ଧି ଆଉ ଅହଙ୍କାର, ଏସବୁ ହେଉଛନ୍ତି କରଣ। ଏମିତି ଭାବରେ ଶରୀର ଆଉ ଇନ୍ଦ୍ରିୟମାନଙ୍କୁ ପ୍ରକୃତି ହିଁ କର୍ମ ସମ୍ପାଦନ ନିମିତ୍ତ ପ୍ରବର୍ତ୍ତାଇଥାଏ, ଏବଂ ପୁରୁଷ ବା ଯାହାକୁ ଜୀବାତ୍ମା ବୋଲି କୁହାଯାଇଥାଏ, ସେହି ଜୀବାତ୍ମାର ସାନ୍ନିଧ୍ୟ ପାଇଲେ ତାହା ଚଳଚଞ୍ଚଳ ହୋଇଉଠେ। ଅର୍ଥାତ୍ ଇନ୍ଦ୍ରିୟ ନିଜେ କିଛି ବି କରେ ନା, ଜୀବାତ୍ମାର ସଂଯୋଗରେ ସେ କ୍ରିୟାଶୀଳ ହୋଇଥାଏ। ଏଣୁ ପଞ୍ଚମହାଭୂତରେ ଗଢ଼ା ଏହି ଶରୀରଟା ହେଉଛି ପ୍ରକୃତି, ଏବଂ ଜୀବାତ୍ମା ବା ପରମାତ୍ମା ହେଉଛି ପୁରୁଷ। ପ୍ରକୃତିରେ ସ୍ଥିତ ରହି ବା ଅବସ୍ଥାନ କରି ପୁରୁଷ ବା ଜୀବାତ୍ମା ପ୍ରକୃତିରୁ ଜାତ ସୁଖ ଏବଂ ମୋହକୁ ଭୋଗ କରିଥାଏ।
ଏବଂ ଏହି ଭଲମନ୍ଦ ଭୋଗର କର୍ମଫଳ ହିଁ ସେ ଦେବ ମାନବ ବା ପଶୁଜନୀରେ ଜନ୍ମ ନେବାର କାରଣ ହୋଇଥାଏ। ହେ ଅର୍ଜୁନ, ପ୍ରକୃତି ବା ପ୍ରାଣୀର ଦେହରେ ପରମାତ୍ମା ଜଡ଼ିତ ରହି ପୁରୁଷ ବା ଜୀବାତ୍ମାର ଭଲମନ୍ଦ କର୍ମର ଅବଲୋକନ କରିଥାନ୍ତି, ତେଣୁ ସେ ସମସ୍ତ କର୍ମର ସାକ୍ଷୀ। ସକଳ ପ୍ରାଣୀକୁ ପାଳନ କରୁଥିବାରୁ ସେ ହେଉଛନ୍ତି ଭର୍ତ୍ତା। ଜୀବର ଶରୀରରେ ଅବସ୍ଥାନ କରି ସେ ଭୋଗ କରୁଥିବାରୁ ସେ ପୁଣି ଭକ୍ତା। ସେ ପିତାମହ ବ୍ରହ୍ମାଙ୍କର ଈଶ୍ୱର ହୋଇଥିବାରୁ ସେ ହେଉଛନ୍ତି ମହେଶ୍ୱର। ପୁଣି ସମସ୍ତ ଗୁଣ ଓ ମାୟାରୁ ଅତୀତ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ହୋଇଥିବାରୁ ସେ ହେଉଛନ୍ତି ପରମାତ୍ମା। ସେହି ପରମ ପୁରୁଷ ପରମାତ୍ମାଙ୍କୁ କିଏ ଧ୍ୟାନ ଯୋଗ ଦ୍ୱାରା ମାନସ ଚକ୍ଷୁରେ ଦେଖିଥାଏ ତ କେହି ପୁଣି ଜ୍ଞାନ ଯୋଗ ଦ୍ୱାରା ଜ୍ଞାନ ଚକ୍ଷୁରେ ଦେଖିଥାଏ, ଆଉ କେହି ତାଙ୍କୁ କର୍ମଯୋଗ ଦ୍ୱାରା ମଧ୍ୟ ପ୍ରାପ୍ତ ହୁଏ। ହେଲେ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଏଭଳି ତତ୍ତ୍ୱକୁ ଜାଣୁନଥିବାରୁ ଅନ୍ୟମାନଙ୍କଠାରୁ ଅର୍ଥାତ୍ ତତ୍ତ୍ୱଜ୍ଞ ପୁରୁଷମାନଙ୍କଠାରୁ ଶୁଣି ସେହି ଅନୁସାରେ ଉପାସନା କରନ୍ତି ଏବଂ ମୃତ୍ୟୁରୂପକ ସଂସାର ସାଗରରୁ ନିଃସନ୍ଦେହରେ ତରିଯାଆନ୍ତି। ହେ ଅର୍ଜୁନ, ଯେତେ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ସବୁ ଏହି କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ପ୍ରକୃତି ଏବଂ ପୁରୁଷର ମିଳନରୁ ହିଁ ସୃଷ୍ଟ। ଯିଏ ପ୍ରାଣୀଠାରେ ଅବିନାଶୀ ପରମାତ୍ମାଙ୍କୁ ଦେଖିପାରେ ସମସ୍ତ କାର୍ଯ୍ୟ ପ୍ରକୃତି ଦ୍ୱାରା ସାଧିତ ହେଉଛି ବୋଲି ଜାଣିଥାଏ ଏବଂ ଜୀବାତ୍ମା ବା ପୁରୁଷ ଅକର୍ତ୍ତା ବୋଲି ଠିକ୍ ହୃଦୟଙ୍ଗମ କରିପାରେ ସେ ହିଁ ପ୍ରକୃତରେ ଦିବ୍ୟଦ୍ରଷ୍ଟା ଅଟେ। ସର୍ବତ୍ର ପରିବ୍ୟାପ୍ତ ଆକାଶ ଯେପରି ସୂକ୍ଷ୍ମ ହୋଇଥିବାରୁ କେଉଁଥିରେ ବି ଲିପ୍ତ ହୁଏ ନାହିଁ, ଠିକ୍ ସେହିପରି ପରମାତ୍ମା ସକଳ ଶରୀରରେ ବିରାଜିତ ହୋଇଥିଲେ ମଧ୍ୟ ବାସ୍ତବରେ କିଛି କରନ୍ତି ନାହିଁ କି ଦେହର ଗୁଣମାନଙ୍କ ଦ୍ୱାରା କେଉଁଥିରେ ବି ଲିପ୍ତ ହୁଅନ୍ତି ନାହିଁ। ହେ ଅର୍ଜୁନ, ଯେପରି ଏକ ହିଁ ସୂର୍ଯ୍ୟ ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିଥାଏ ସେହିପରି ଏକ ହିଁ ଆତ୍ମା ସମଗ୍ର କ୍ଷେତ୍ର ବା ଶରୀରକୁ ପ୍ରକାଶିତ କରିଥାନ୍ତି। ଯେଉଁମାନେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ପ୍ରକୃତି ଆଉ ପୁରୁଷ ତଥା ଜ୍ଞାନ ଆଉ ଜ୍ଞେୟ ଏ ବିଷୟକ ତତ୍ତ୍ୱକୁ ଜ୍ଞାନଚକ୍ଷୁ ଦ୍ୱାରା ଜାଣିପାରନ୍ତି ସେହି ମହାତ୍ମାମାନେ ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏଇଠି ସମାପ୍ତ ହେଲା। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।